ମନ୍ଦିର, ଏ ଲକ୍ଷ୍ମୀ ମନ୍ଦିର ଆଉ ଏପଟେ ଯେଉଁ ଅଛି ବିମଳା ମନ୍ଦିର ହେଉଛି ଅବଢ଼ା ତିଆରି ହେବା ପାଇଁ। ଆଜ୍ଞା। ସେଇଟା କହିଦେବି ଏଇଠି ଆଉ। ହଁ, ଟିକେ ଖୋଲି ଦିଅନ୍ତୁ। ଦେଖାଯାଉ ନା ବସି ପଡ଼ିବି? ନା, ଠିକ୍ ଅଛି। ନା ନା, ଏ ମନ୍ଦିର କି ମନ୍ଦିର? ଇଏ ହେଉଛନ୍ତି ଆମର ଆଖଣ୍ଡଳୀ ମନ୍ଦିର, ମାନେ ଶିବ ମନ୍ଦିର। ତାଙ୍କର ଜାଗରକୁ ଦୀପ ଫିପ ଜାଳେ, ଲୋକ ଟିକେ ହୁଅନ୍ତି। ଜାଗର ତାଙ୍କର ହେଲା ବଡ଼ ପର୍ବ। ଆଉ ଏଠି ସୋମବାର ଲୋକ ଭିଡ଼ ହୁଅନ୍ତି? ହଁ, ସୋମବାର ଆଉ ମଙ୍ଗଳବାର ଇଏ ଦୁଇଟା ତାଙ୍କର ହେଉଛି ବାରି। ସେଇଦିନ ଶିବଙ୍କ ପାଖକୁ ଆସନ୍ତି, ବୋଲବମ୍ ବି ଆସନ୍ତି ଆଉ ଭକ୍ତମାନେ ଏଠି ବହୁତ ଲୋକ ଆସନ୍ତି। କେଉଁ କେଉଁ ଗାଁରୁ ଲୋକ ଆସନ୍ତି? ହଁ, ଏଠି ଏଇ ଆମ 10-15 ଖଣ୍ଡ ଗାଁ ଏଠି ଯେଉଁ ଅଛି, ଚୋଟଳ ଫୋଟଳ ଭଲ ମନ୍ଦ ଅଛି, କୋଷ୍ଟି କିରଣ୍ଟି ଜୈନବାଦ, ଏ ଯେଉଁ ଚୋଟଳ, ଆମ ଭଟଗାଁ, ଉରାଡ଼, ଏଇ ଆମର ଆଠମାଣିଆ ନେଇକି ସବୁ ହେଇକି ଅଛି ଆଉ। ତାପରେ ଏଠି ଯେଉଁ ଦୁଇଟା ନୂଆ ମନ୍ଦିର ହେଉଛି, କେଉଁ ମନ୍ଦିର? ଇଏ ଦୁଇଟା ମନ୍ଦିର ହେଉଛନ୍ତି ଆମର ସେପଟେ ତାଙ୍କର ହେଉଛି ଲକ୍ଷ୍ମୀ ମନ୍ଦିର ଆଉ ଏପଟେ ହେଉଛି ଶିବଙ୍କ ପାଖରେ ହେଉଛି, ସେଇଟା ହେଉଛି ବିମଳା ମନ୍ଦିର, ମାଆଙ୍କ ମନ୍ଦିର। ଆଉ ଦେଖି ଆମର ଅବଢ଼ା ଯେଉଁ ତିଆରି ହେବା କଥା, ସେଇ ବିମଳା ମନ୍ଦିର ହେଲେ, ମା ସ୍ଥାପନ ହେଇସାରିଲା ପରେ ଆମର ଅବଢ଼ା ବିକ୍ରି ହେବ। ଏଠି ବିଭିନ୍ନ ଆଡ଼ୁ ଲୋକ ଆଉଛନ୍ତି? ଚାରିଆଡ଼ୁ ଲୋକ, ମାନେ ବାହାର ଲୋକ ଆସିବେ। ସନ୍ଧ୍ୟା ଆଳତିରେ ବହୁତ ଭିଡ଼ ହେଉଛି? ସନ୍ଧ୍ୟା ଆଳତି ଦିନ ସେଇ ଗୋଟିଏ ସବୁଦିନ ପାଇଁ ଭିଡ଼ ହେଇକି ରହେ। ଦହି ପଖାଳଟି ହୁଏ। କେତେବେଳେ ମିଳେ? ଆଉ ସେଇଟା ଆଳତି ପରେ ପରେ ମିଳିଯାଏ। ଯେଉଁ ଭକ୍ତ ଆସିଲେ ତାଙ୍କୁ ଆସିଲେ, ହଁ, ଆସିଲେ ଥୁଆ ହେଇଥିବ, ଯିଏ ଆସିଲେ ପାଇଲେ। ପଇସା ନିଅନ୍ତିନି? ନାଇଁ, ପଇସା ମୋର ନାହିଁ। ସେ ଯିଏ ଯାଚି ଦେଲା ପାଦୁଆ ପାଇବାରେ, ସେ ତାଙ୍କର ସିଏ ହେଲା, ସେ ଥାଳିରେ ପକେଇଲେ, ସେଇଟା ହେଲା ମୋର। ଆଉ ଆପଣଙ୍କ ନାଁଟା? ମୋ ନାଁ ହେଲା ଅଞ୍ଜନ କୁମାର ପଣ୍ଡା। ଆପଣ ମୋବାଇଲ୍ ନମ୍ବର? ମୋବାଇଲ୍ ନମ୍ବର ଆଜ୍ଞା ମୋର ମନ ନାହିଁ। ମୋବାଇଲ୍ ନମ୍ବର ସେଠି ଅଛି, ମୋର ମନ ନାହିଁ।